ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଗ୍ରାଜୁଏସନ୍ କରିଥିବା ଝିଅମାନଙ୍କ ପାଇଁ ଖୁସି ଖବର ସରକାର ଦେବେ ପଚାଶ ହଜାର ଟଙ୍କା ଜାଣନ୍ତୁ କିପରି କରିବେ ଆବେଦନ ତେବେ ଝିଅମାନଙ୍କୁ ପାଠପଢ଼ାରେ ପ୍ରୋତ୍ସାହନ କରିବା ପାଇଁ ସରକାର ଆଗେଇ ଆସିଛନ୍ତି ସେହିପରି ବିବାହରେ ବାଳିକା ସ୍ନାତକ ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କୁ ସରକାର ପଚାଶ ପଚାଶ ହଜାର ଟଙ୍କା ଦେଉଅଛନ୍ତି ପୂର୍ବରୁ ଏହାର ପରିମାଣ ପଚିଶ ପଚିଶ ହଜାର ଟଙ୍କା ଥିଲା ଯୋଜନା ଅଧୀନରେ ଏହି ଟଙ୍କା ଛାତ୍ରୀଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରାଯାଇଥାଏ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏହି ନିୟମ ଅନୁସାରେ ଏହି ସୁବିଧା କେବଳ ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ ରହିଅଛି ଯେଉଁମାନେ ରାଜ୍ୟ ସରକାରଙ୍କ ଦ୍ଵାରା ସ୍ୱୀକୃତି ପ୍ରାପ୍ତ କଲେଜରୁ ସ୍ନାତକ କରିଅଛନ୍ତି ସରକାରଙ୍କ ଏହି ଉଚ୍ଚ ବିଳାଶି ଯୋଜନା ପାଇଁ ଶିକ୍ଷା ବିଭାଗ ପ୍ରାୟ ଚାଳିଶ କୋଟି ଟଙ୍କା ଆବଣ୍ଟନ କରୁଅଛନ୍ତି পরবর্তী খবর নিজের ব্যবসায় করা বিনা গ্যার্টি মিলুছি দশ লক্ষ টাকার সরকারি লোন তে দেশের যুবক মানুষ স্টার্ট অপ এবং আত্মনির্ভরশীল করা উৎসাহিত করা সরকার মুদ্রা যোজনাটি আরম্ভ করেছেন এই যোজনা অধীন সরকার গ্রামাঞ্চল অন কর্পোরেট ক্ষুদ্র উদ্যোগ আরম্ভ এবং বিস্তারপ দশ লক্ষ টাকা পর্যন্ত লোন প্রদান করছেন এই যোজনা অধীন যে লোন নেতার সে লোন পরিশোধ প্রসঙ্গে অনুশাসন প্রদর্শন ଅଛନ୍ତି ଏହି ଯୋଜନା ଅଧୀନରେ ସରକାର ସାତ ବର୍ଷ ମଧ୍ୟରେ କୋଡ଼ିଏ ପଏଣ୍ଟ ନଅ ଲକ୍ଷ କୋଟି ଟଙ୍କା ଲୋନ୍ ଭାବରେ ବାଣ୍ଟି ଅଛନ୍ତି ଏହି ସୂଚନା ଏକ ଆର୍ ଟି ଆଇର ସାମ୍ନାକୁ ଆସିଅଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାତ ବର୍ଷ ମଧ୍ୟରେ ଏହି ଯୋଜନା ଅଧୀନରେ ଲୋନ୍ କେବଳ ତିନି ପଏଣ୍ଟ ଅଠତିରିଶ ପ୍ରତିଶତ ଏନ୍ ପିଏ ହୋଇଅଛି ଏଥିସହିତ ବ୍ୟାଙ୍କିଙ୍ଗ୍ ସେକ୍ଟରରେ ମୋଟ୍ ଏନ୍ ପିଏ ହାର ପାଞ୍ଚ ପଏଣ୍ଟ ସତାନବେ ପ୍ରତିଶତ ରହିଅଛି পরবর্তী খবর অনলাইন পাইপারে ড্রাইভ লাইসেন্স জান প্রণালীটি কম রয়েছে তেমন বর্তমানে ড্রাইভিং লাইসেন্স পাই আারম্বার অফিস বুলবার আবশ্যকতা না কারণ এপ্রেম অনলাইন সুবিধা উপলব্ধ রয়েছে ড্রাইভিং লাইসেন্স পাই জন অনলাইন রে আবেদন ড্রাইভিং লাইসেন্স জড়িত সেবা সরকার অনলাইন অনলাইন ড্রাইভিং লাইসেন্স সড়ক এবং রাজপথ ওয়েবসাইট ୱେବ୍ସାଇଟ୍ ମାଧ୍ୟମରେ ମାତ୍ର ଷୋହଳରୁ ଅଠର ବର୍ଷ ବୟସ ପର୍ଯ୍ୟନ୍ତ ଏକ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସର ମଧ୍ୟ ଆବେଦନ କରିପାରିବେ ୱେବ୍ସାଇଟ୍ ଅନ୍ଲାଇନ୍ ସେବାଗୁଡ଼ିକ ବିକଳ୍ପ ଚୟନ କରିବାକୁ ପଡ଼ିବ ଏହାପରେ ଆପଣଙ୍କୁ ଡ୍ରପଡ଼ାଉନ୍ ମେନ୍ୟୁର ଏହାପରେ ଆପଣଙ୍କୁ ଡ୍ରପଡାଉନ୍ ମେନ୍ୟୁର ଆବେଦନ ପାଇଁ ଲର୍ଣ୍ଣର୍ ଲାଇସେନ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ ଯଦି ଆପଣ ଇ କ୍ୟୁଆଇସି ଆଧାରରେ କରିଛନ୍ତି ତେବେ ଆପଣଙ୍କୁ ଆର୍ଟି ଓ କାର୍ଯ୍ୟାଳୟକୁ ଯାଇ ପରୀକ୍ଷା ଦେବାକୁ ପଡ଼ିବ ନାହିଁ পরবর্তী খবর এসআইবি আই বি কু মাত দেওয়া খুব শীঘ্র আসুচি টিকা ট্রায়েল সতানব প্রত প্রভাবশাড়ী তবে এচ আই বি চিকিৎসা পাই বিশ্ব শীঘ্র প্রথম টিকা পাই পারে বাস্তবের বিশ্ব এডস দিবসের সাইন্স জর্ণাল এক গবেষণা প্রকাশ পাইছি এরকম টিকার প্রথম ক্লিনিকা পরীক্ষণ ফলাফল রিপোর্ট করা যাই বৈজ্ঞানিক অনুযায়ী এই টিকা এসআইবি আইবি বিরোধের সতানব পরসেঁট পর্যন্ত প্রভাবশাড়ী অটে বিশ্বাস করা যায় যে বিংশ শতাব্দীতে এই জীবাণু সিম্পাঞ্জ ମଣିଷକୁ ସ୍ଥାନାନ୍ତରିତ କରାଯାଇଥିଲା ଏହା ଏକ ଯୌନ ସଂକ୍ରମିତ ରୋଗ ଏବଂ ରୋଗୀର ଜୀବାଣୁ ଜନି ତରଳ ପଦାର୍ଥ ଏବଂ ରକ୍ତ ସଂସ୍ପର୍ଶରେ ଆସି ବିସ୍ତାର ମଧ୍ୟ ହୋଇପାରେ ବର୍ତ୍ତମାନ ଏହାର କୌଣସି ସ୍ଥାୟୀ ଉପଶମ ନାହିଁ ବୋଲି ଜଣାପଡ଼ିଅଛି

ଅଛି ସେହିପରି ଚବିଶ କ୍ୟାରେଟ ସୁନାର ଦଶ ଗ୍ରାମ ପ୍ରତି ଗତକାଲିଠାରୁ ଦୁଇଶହ କୋଡ଼ିଏ ଟଙ୍କା ବୃଦ୍ଧି ପାଇ ତେପନ ହଜାର ନଅଶହ ପଚାଶ ଟଙ୍କା ରହିଅଛି ଆଜି ଭାରତୀୟ ବଜାରରେ ବାଇଶ କ୍ୟାରେଟ୍ ସୁନାର ଦର ଦଶ ଗ୍ରାମ ପ୍ରତି ଅଣଚାଶ ହଜାର ଶହେ ପଚାଶ ଟଙ୍କା ରହିଥିବା ବେଳେ ଚବିଶ କ୍ୟାରେଟ୍ ସୁନାର ମୂଲ୍ୟ ଦଶ ଗ୍ରାମ ପ୍ରତି ତେପନ ହଜାର ଛଅଶହ ଷାଠିଏ ଟଙ୍କା ରହିଥିବା ଜଣାପଡ଼ିଅଛି পৰৱৰ্তী খবৰ দশ নু কোড় হাজাৰ কৰ্মচাৰী ছটেই কৰিব আমাজন তাৰপিছত ই কমৰ্ছ কম্পানী আমাজন কোডি হাজাৰু অধিক কৰ্মচাৰী কৰি পাৰে ছটেই কম্পানীৰ এই যোজনা নিকটত আ যে ছটেইৰ ৰিপৰ্ট তুলনাৰে দুইগুণ হ'ব ৰিপৰ্ট মু কম্পানী অনেক বিভাগৰ ছটেই কৰি পাৰিব এতিয়া ডিষ্ট্ৰিবিউচন চেণ্টৰ টেকন'লজি ষ্টাফ অ কৰ্পোৰেট এগিকিউচন কৰ্মচাৰী সামিল হেৰি কম্পানী পক্ষু এই ছটেই আচ্ন মাছগুড়িক হ'ব ইণ্ডিয়া টুডেৰ ৰপৰ্ট মু ଆମାଜନ୍ ସିଓ ଆନ୍ଡିଜେସି ନିକଟରେ ଏହି କଥାର ସ୍ପଷ୍ଟ କରିଥିଲେ କି କମ୍ପାନୀ ଅନେକ ବିଭାଗର କର୍ମଚାରୀଙ୍କୁ ଛଟେଇ କରିବାକୁ ପ୍ରସ୍ତୁତ କରୁଅଛି ପରବର୍ତ୍ତୀ ଖବର ବିପଦ ସଙ୍କୁଳ ସ୍କୁଲ ଗୁଡ଼ିକର ହେବ ପୁନରୁଦ୍ଧାର ତାଲିକା ପ୍ରସ୍ତୁତ କରି ଦାଖଲ ପାଇଁ ଡିଓ ମାନଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ତେବେ ବିପଦ ସଙ୍କୁଳ ଅବସ୍ଥାରେ ରହିଥିବା ରାଜ୍ୟର ଶିକ୍ଷାନୁଷ୍ଠାନ ଗୁଡ଼ିକ ପୁନରୁଦ୍ଧାର କରାଯିବ ଶିକ୍ଷାନୁଷ୍ଠାନର ଜାରଜୀନ ପୁରୁଣା କଠଗୁଡ଼ିକରୁ ଭଙ୍ଗାଯାଇ ନୂତନ ନିର୍ମାଣ କରାଯିବ ଆବଶ୍ୟକ ସ୍ଥଳେ ସେଗୁଡ଼ିକ ମରାମତି ମଧ୍ୟ କରାଯିବ ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ଆରମ୍ଭ ହୋଇଅଛି ଜିଲ୍ଲା ଓ ବ୍ଲକ ସ୍ତରରେ ରହିଥିବା ବିପଦ ସଙ୍କୁଳ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକର ତାଲିକା ପ୍ରସ୍ତୁତ କରି ବିଭାଗ ନିକଟରେ ଦାଖଲ ପାଇଁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି পরবর্তী খবর আফগানিস্তানের পুজো পাদ থাপিলা ভারত তালিবান পাকিান কু লাই এর মিব ফাইদা তে তাান শাসনক কাবুল যাওয়া অনেক দেশ এবার আফগানিস্তানের পাদ রক ডরুন্দ তবে ভারত এতে ব্যতিক্রম আফগানিস্তানের ভারত পুজি পাদ আছে জাপান মধ্যে কাবুলর দ্বিতীয়বার নিজের দূতবাস আছে অবে তা ভারত সব পরামর্শ করেছিল সেই অনুসারে জাপান অক্টোবর মাছের নিজের কাবুল দূতবাস পুঁজি আরম্ভ করেছিল উল্লেখযোগ্য যে ଆଫଗାନିସ୍ତାନକୁ ତାଲିବାନ ପୁଣି ଦଖଲକୁ ନେବାବେଳେ ଭାରତ ସେଠାରେ ନିଜର ଲୋକଙ୍କୁ ଫେରାଇ ଆଣିଥିଲା ତାଲିବାନ ପୁଣି ଆଫଗାନିସ୍ତାନକୁ ଦଖଲ କରିବା ପରେ ସେଠାରେ ପାକିସ୍ତାନର ରାଜ ଚାଲିବ ବୋଲି ଭାରତ ଭାବିଥିଲା ହେଲେ ଏହାଦ୍ୱାରା ଭାରତ କାବୁଲ ରଣନୈତିକ ଭାଗିଦାରୀ ମଧ୍ୟ ପ୍ରଭାବିତ ହେବ ବୋଲି ଆକଳନ କରାଯାଉଅଛି ପରବର୍ତ୍ତୀ ଖବର ନୀତିନ ଗଡ଼କରୀ କଲେ ଏମିତି ଘୋଷଣା ନୂଆବର୍ଷରୁ ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ମିଳିବ ଫାଇଦା ତେବେ ଯଦି ଆପଣ ମଧ୍ୟ ନୂଆବର୍ଷରେ କୌଣସି ଗାଡ଼ି କିଣିବା ପାଇଁ ଯୋଜନା କରୁଛନ୍ତି ତେବେ ଆପଣମାନଙ୍କ ମଧ୍ୟ ପାଇଁ ଏକ ଖୁସି ଖବର ଅଟେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ଘୋଷଣା କରିଅଛନ୍ତି ଏହାପରେ ଇଲେକ୍ଟ୍ରିକ୍ ଭେହିକଲ୍ କିଣିଲେ ବହୁତ ଫାଇଦା ମିଳିବ କେନ୍ଦ୍ର ସରକାର ଦେଶର ଇଲେକ୍ଟ୍ରିକ୍ ଗାଡ଼ିକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଯୋଜନାଟି କରୁଅଛନ୍ତି পৰৱৰ্তী খবৰ ব্যল প্ৰতি প্ৰাইছ ক্যবু মনা কলা ৰুষ তেম শস্তা তেল দে মনা কৰিতি ব্যল অশোধিত তৈল দ্বৰ ষাঠি ডলাৰ প্ৰস্তাৱ ৰুষ মনা অস্বীকাৰ কৰি নিকটৰ ইউৰোপিয়ান য়ুনিয় জি ভেন দেশ অষ্ট্ৰেলিয়া ৰুষৰ অশোধিত তৈল উপৰ এই মূল্য নিৰ্ধাৰিত কৰিলে হেলে ৰুষি এখন অস্বীকাৰ কৰিছে ৰুষৰ সমাচাৰ এজেন্সী ষ্টাছ অনুসাৰে ক্ৰেমলিন্ন প্ৰৱক্তা দিমিত্ৰী পচক কৈছে আমি অস্থিৰ আকলন কৰোঁ ଏଭଳି ପ୍ରାଇଜ୍ କ୍ୟାପ୍ ପାଇଁ କିଛି ପ୍ରସ୍ତୁତି କରାଯାଇ ନଥିଲା ଆମେ ଏହି ପ୍ରାଇଜ୍ କ୍ୟାପ୍କୁ ଅସ୍ୱୀକାର କରିବୁ ନାହିଁ ଏବଂ ଆମର ମୂଲ୍ୟାଙ୍କନ ଶେଷ ହେବା ପରେ ଆମେ ଆପଣଙ୍କୁ ଜଣାଇବୁ କି କିପରି ଏହାକୁ କାମ ଆଗକୁ ନିଆଯିବ ପରବର୍ତ୍ତୀ ଖବର ଅନୁଗୁଳରେ ଜିନ୍ଦଲ ନିର୍ମାଣ କରୁଛି ବିଶ୍ୱର ସର୍ବବୃହତ୍ ଇସ୍ପାତ କାରଖାନା ତେବେ ଅନୁଗୁଳରେ ବିଶ୍ୱର ସର୍ବବୃହତ୍ ଇସ୍ପାତ କାରଖାନା ନିର୍ମାଣ କରୁଛି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ସେଠାରେ କମ୍ପାନୀ ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ କାମ ଆରମ୍ଭ କରିଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଦୁଇହଜାର ବାଇଶ ସୂଚନା ଦେଇଛି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଅଧ୍ୟକ୍ଷ ନବୀନ ଜିନ୍ଦଲ ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଜ୍ୟ ଭାବରେ ବିକଶିତ କରିଥିବାରୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଅଛନ୍ତି ପରବର୍ତ୍ତୀ ଖବର ୟୁକ୍ରେନ୍ ହାରିଲେ ୟୁରୋପ ସମେତ ଆମେରିକା ହେବ ପ୍ରଭାବିତ ତେବେ ୟୁରୋପୀୟ ଆୟୋଗର ସଭାପତି ଉର୍ସୁଲା ଭଣ୍ଡେର ଲେନଙ୍କ ରୁଷିଆ ସହିତ ଯୁଦ୍ଧରେ ଏକ ଲକ୍ଷ ୟୁକ୍ରେନ୍ ସୈନିକ ଏବଂ କୋଡ଼ିଏ ହଜାର ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି ବୋଲି ପାଶ୍ଚାତ୍ୟ ଦେଶର ଲୋକମାନେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରି ନାହାନ୍ତି ଏହି ପ୍ରସଙ୍ଗ ଏତେ ବଢ଼ିଗଲା ଯେ ଭଣ୍ଡେର ଲେନଙ୍କ ତାଙ୍କ ବିବୃତ୍ତି ପ୍ରତ୍ୟାହାର କରିବାକୁ ପଡ଼ିଲା କିନ୍ତୁ ଏହା କିଛି ନୁହେଁ ଯାହା ପ୍ରଥମ ଥର ପାଇଁ କୁହାଯାଇଅଛି ଅକ୍ଟୋବରରେ ନ୍ୟୁୟର୍କ ଇକୋନୋମିକ୍ କ୍ଲବର ଏକ ସମ୍ମିଳନୀ ସମ୍ବୋଧିତ କରି ଆମେରିକାର ଯୁଗ୍ମ ଚିଫ୍ ଅଫ୍ ଷ୍ଟାଫ୍ ଜେନେରାଲ୍ ମାର୍ଲି କହିଛନ୍ତି ଯେ ଯୁଦ୍ଧରେ ଏକ ମିଲିୟନରୁ ଅଧିକ ରୁଷିଆ ସୈନିକଙ୍କ ମୃତ୍ୟୁ ଘଟି ଅଛି ପରବର୍ତ୍ତୀ ଖବର ସୁନ୍ଦର ଚେହେରା ଓ ମନଲୋଭା କଥା କହି ଲୁଟି ନେଲେ ତିରିଶ ହଜାର କୋଟି ଟଙ୍କା

লোকৰ ক্ৰিপ্ট'ৰ ৰাণী বুলি পৰিচিত ৰজা ক্ৰিপ্ট' কৰেন্সীৰ লোকপ্ৰিয়া দেখা পৰে এয়া এক যোজনা প্ৰস্তুত কৰিলে এই ক্ৰমৰে বুজাই সা নকৰি ক্ৰিপ্ট'ৰে বিনিযোগ কৰিলে সেই হাজাৰ চৌদৰে ৱান কইন নামৰ ৱান কইন নামক এক ক্ৰিপ্ট' কৰেন্সি লঞ্চ কৰি বিজ্ঞাপন কৰিলে কি লোকে ভাবিব লাগিলে এতিয়া অৰ্থ বিনিযোগ কলে ৰাতাৰাতি কটিপথ হৈ যাবে ইয়াক ৰজা অনেক ବିସ୍ତାର ମଧ୍ୟ କରିଥିଲେ ପରବର୍ତ୍ତୀ ଖବର ଖେଳନା ଉଦ୍ୟୋଗକୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର ପି ଆଇଏଲ୍ ମାଧ୍ୟମରେ ପଇଁତିରିଶଶହ କୋଟି ଦେବାକୁ କଲେ ଘୋଷଣା ତେବେ ଖେଳନା ଉଦ୍ୟୋଗ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର ଉତ୍ପାଦନ ପାଇଁ ପ୍ରୋତ୍ସାହନ ରୂପରେ ସରକାର ଖେଳନା ଉଦ୍ୟୋଗକୁ ତିନି ହଜାର ପାଞ୍ଚଶହ କୋଟି ଟଙ୍କା ଦେବାକୁ ଘୋଷଣା କରିଅଛନ୍ତି ତେବେ ଏହି ଲାଭ କେବଳ ସେହି କମ୍ପାନୀଗୁଡ଼ିକ ମିଳିବ ଯେଉଁମାନେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ନିୟମକୁ ପାଳନ କରୁଥିବେ ଘରୋଇ ଉତ୍ପାଦନ ବିଷ ପ୍ରତିଯୋଗିତା ଏବଂ ପୁଞ୍ଜି ବିନିଯୋଗକୁ କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଉଦ୍ଦେଶ୍ୟ ରହିଅଛି ଏହି ଘୋଷଣାକୁ ନେଇ ଜଣେ ଅଧିକାରୀ କହିଛନ୍ତି ଯେ ଖେଳନା ଶିଳ୍ପ ପାଇଁ ସରକାରଙ୍କ ଗୁଣାତ୍ମକ ନିୟନ୍ତ୍ରଣ ଆଦେଶ କାର୍ଯ୍ୟକାରୀ କରିବ ଏବଂ କଷ୍ଟମ୍ ଶୁଳ୍କକୁ କୋଡ଼ିଏରୁ ଷାଠିଏ ପ୍ରତିଶତ ବୃଦ୍ଧି କରିବା ଦ୍ୱାରା ନିମ୍ନମାନର ଆମଦାନୀ ହ୍ରାସ ତଥା ଦେଶର ଘରୋଇ ଉତ୍ପାଦନକୁ ପ୍ରୋତ୍ସାହିତ କରିବାରେ ସହାୟକ ହୋଇଅଛି পরবর্তী খবর অনলাইন গেমিং পাই কেন্দ্র সরকার লাগু করবে নয় নিয়ম কেন্দ্র সরকার খুব শীঘ্র অনলাইন গেমিং কু রেগুলেট করা নয় নিম লু করা যাচ্ছেন যে গেমগুড়ে অর্থ সামিল রয়েছে সেসব গেম কু এর কভর করা পূর্বর কেবল স্কিলধারী গেমস কু রেগুলেট করা প্রস্তাব আসি নিয়ম লাগু নিয়ে দীর্ঘ সময় ধরে অপেক্ষা করা যাই ভারতের গেমিং সেক্টর ভবিষ্যৎ কু দৃষ্টি রক্ষি নিয়ম প্রস্তুত করা যাওয়ার জনা পড়ি এক রিস কোম্পানি

আবশ্যক রয়েছে পরবর্তী খবর এণিকি ডিজিটাল পেমেন্ট সময়ের ঠকাইর ভয় রা আসুজি প্রজেক্ট প্রতিমা ତେବେ ଡିଜିଟାଲ୍ ପେମେଣ୍ଟ ସମୟରେ ଏଣିକି ଠକାମିରୁ ସମାପ୍ତ କରିବା ପାଇଁ ପେମେଣ୍ଟ କାଉନ୍ସିଲ୍ ଅଫ୍ ଇଣ୍ଡିଆ ପ୍ରୋଜେକ୍ଟ ପ୍ରତିମା ଲଞ୍ଚ କରିଅଛି ଏହା ଆସିବା ପରେ ବହୁତ ଫାଇଦା ହେବ ପେମେଣ୍ଟ ସମୟରେ ସଠିକ୍ ଏବଂ ଭୁଲକୁ ଚିହ୍ନଟ କରିବା ସହଜ ହେବ ମନି କଣ୍ଟ୍ରୋଲ ସହିତ ଆଲୋଚନା କରି ପିସିସିଆଇର କାର୍ଯ୍ୟକାରୀ ନିର୍ଦ୍ଦେଶକ ଗୌରବ ଚୋପ୍ରା କହିଅଛନ୍ତି କି ଏହା କେମିତିକା ପରିଯୋଜନା ଯାହାକୁ ପି ସିଆଇ ପୈଠରେ ସବୁଠାରୁ ଅଧିକ ମାମଲାରେ ଆଇନକୁ ରୂପ ଦେବା ପାଇଁ ଆରମ୍ଭ କରାଯାଇଅଛି ଲୋକଙ୍କ ଠକାମିରୁ ରକ୍ଷା କରିବା ପାଇଁ ଡିଜିଟାଲ୍ ପୈଠକୁ উতম কৰিব এতিয়া লক্ষ্য ৰূপ আগ্ৰহ পৈঠ কৰিব সময়ত ঠকৈৰু ৰক্ষা কৰা পরবর্তী খবর মুসলমান টিকেট দেওয়া ইসলাম ধর্ম বিরোধী তবে আজিকাল গুজরাট বিধানসভা নির্বাচনক পাণিপাগ সরগম রয়েছে তবে আজ অর্থাৎ ডিসেম্বর পাঁচ তারিখে রাজ্যের দ্বিতীয় পর্যায়ে মতদান অনুষ্ঠিত হব দ্বিতীয় পর্যায়ে চৌদটি জেলার তেয়ানব্বইটি বিধানসভা আসন ভোট গ্রহণ করা অহম্মাদর জামা মসজিদ্রে শাহ ইমাম সব্দি অহম্মদ সিদ্দিক এক বাদ মন্তব্য দিয়েছেন ପରବର୍ତ୍ତୀ ଖବର ଓଲଟି ପଡ଼ିଲା କାର୍ ଚାଲିଗଲା ଏଲ୍ଆଇସି ବ୍ରାଞ୍ଚ ମ୍ୟାନେଜରଙ୍କ ଜୀବନ ତେବେ କେନ୍ଦୁଝର ଜିଲ୍ଲା କୋଡ଼ିଏ ନମ୍ବର ଜାତୀୟ ରାଜପଥରେ ଦରଖଳା ଘାଟି ନିକଟରେ ଏକ ମର୍ମନ୍ତ ସଡ଼କ ଦୁର୍ଘଟଣା ଘଟିଅଛି ଏଥିରେ ଭାରତୀୟ ଜୀବନବୀମା ନିଗମ ଏଲ୍ଆଇସିର ଜଣେ ବରିଷ୍ଠ ଅଧିକାରୀଙ୍କ ମୃତ୍ୟୁ ଘଟିଅଛି ମୃତକଙ୍କ ନାଁ ନାରାୟଣ ଚନ୍ଦ୍ର ମଲ୍ଲିକ ମୃତକଙ୍କ ନାଁ ନାରାୟଣ ଚନ୍ଦ୍ର ମଲ୍ଲିକ ସେ କେନ୍ଦୁଝର ଜିଲ୍ଲା ଭାରତୀୟ ଜୀବନବୀମା ନିଗମ କାର୍ଯ୍ୟାଳୟ ବ୍ରାଞ୍ଚ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ ପରବର୍ତ୍ତୀ ଖବର ମାଆଙ୍କ ଆଶୀର୍ବାଦ ନେବାକୁ ପହଞ୍ଚିଲେ ନରେନ୍ଦ୍ର ମୋଦି ତେବେ ଆଜି ଗୁଜୁରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଗତ ଏକ ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ହୋଇଥିଲା ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦରେ ବିଧାନସଭା ନିର୍ବାଚନ ପାଇଁ ମତଦାନ କରିବେ ତେଣୁ ମତଦାନ ପୂର୍ବରୁ ମୋଦି ମା' ହୀରାବେନୀଙ୍କ ସହ ସାକ୍ଷାତ ପାଇଁ ଗାନ୍ଧିନଗର ବାସଭବନରେ ପହଞ୍ଚି ଅଛନ୍ତି ପ୍ରଧାନମନ୍ତ୍ରୀ ଅହମ୍ମଦାବାଦର ସାବରୀମତୀ ବିଧାନସଭା କ୍ଷେତ୍ରର ଭୋଟର ଅଟନ୍ତି ପୂର୍ବରୁ ମୋଦି ଗତ ଅଗଷ୍ଟ ମାସ ସତେଇଶ ତାରିଖରେ ଦୁଇଦିନିଆ ଗୁଜୁରାଟ ଗସ୍ତ ଅବସରରେ ମାଆଙ୍କ ସହ ସାକ୍ଷାତ କରିଥିଲେ ସାବରମତୀ ନଦୀରେ ନିର୍ମିତ ହୋଇଥିବା ଅଟଳ ବ୍ରିଜ୍ର ଉଦ୍ଘାଟନ ଓ ଖାଦୀ ଉତ୍ସବ କାର୍ଯ୍ୟକ୍ରମରେ ଭାଗ ନେବାକୁ ପ୍ରଧାନମନ୍ତ୍ରୀ ଗାନ୍ଧିନଗର ରସାୟନ ସ୍ଥିତ ନିଜ ମା'ଙ୍କ ଘରେ ପହଞ୍ଚି ଅଛନ୍ତି ଚଳିତ ଗୁଜୁରାଟ ବିଧାନସଭା ନିର୍ବାଚନରେ ବିଜେପି ଆମ୍ ଆଦ୍ମୀ ପାର୍ଟି ଆପ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଅଛି ଗୋଟିଏ ପଟେ ବିଜେପି ନିଜର କ୍ଷମତା ବଜାୟ ରଖିଥିବା ପ୍ରୟାସ କରିଥିବା ବେଳେ ଅନ୍ୟପଟେ ଆପ୍ ଦିଲ୍ଲୀ ପଞ୍ଜାବ ପରେ ତୃତୀୟ ରାଜ୍ୟ ଭାବରେ ଗୁଜରାଟ ଦଖଲ ନେଇ ଆଶାବାଦୀ ରହିଅଛି ଗତ ନଭେମ୍ବର ମାସ ବାର ତାରିଖରେ ହିମାଚଳ ପ୍ରଦେଶ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଆସନ୍ତା ଆଠ ତାରିଖରେ ଗୁଜରାଟ ଓ ହିମାଚଳ ପ୍ରଦେଶର ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା କରାଯିବ ସେହିପରି ଆଜି ଦିଲ୍ଲୀ ନଗର ନିଗମ ଏମ୍ସି ଡି ନିର୍ବାଚନ ପାଇଁ ମତଦାନ ଜାରି ରହିଥିବା ଆସନ୍ତା ସାତ ତାରିଖ ଦିନ ଏହା ରେଜଲ୍ଟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଅଛି ଦୁଇହଜାର ଚବିଶ ଲୋକସଭା ନିର୍ବାଚନ ପୂର୍ବରୁ ଉଭୟ ଗୁଜରାଟ ଏବଂ সিড্র জিতা পাই গুরুত্বপূর্ণ সাব্যস্ত হয়ে আছে। পৰৱৰ্তী খবৰ আজি দেশৰ শা হৈ যাব পেট্ৰোল ডিজেল দৰ তেট্ৰোল আৰু ডিজেল দৰ দেৰ দীৰ্ঘদিন হ'লে স্থিৰ ৰোগাত আঠ মাছ হ'লে ইন্ধনৰ মূল্য স্থিৰ ৰ অৰ্থাৎ পাঁচ ডিচেম্বৰ সোমবাৰ দৰ হ্ৰাস হ'ব বুলি অনুমান কৰা যাওঁ আছে উল্লেখযোগ্য যে অন্তৰ্জাতীয় বজাৰৰ অশোধিত তৈল দৰ লগাতাৰ কমিব লাগি অঁ এতিয়া ফাইদা জনসাধাৰণক মিলিব বুলি বজাৰ বিশেষজ্ঞ মানে পূৰ্ব আকলন কৰোচাৰে অশোধিত

ଡିଜେଲ୍ ଅଣାନବେ ଟଙ୍କା ବାଷଠି ପଇସା ଦରରେ ବିକ୍ରି କରାଯାଉଅଛି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ମନ୍ଦେ ମାରମ୍ ଟେକ୍ କେୟାର ବାୟ